Hello the futures of Odisha, ଜୟ ଜଗନ୍ନାଥ। ପିଲାମାନେ, ତମମାନଙ୍କର ବାରମ୍ବାର କମେଣ୍ଟ ଥିଲା ଯେ ସାର୍, ବଡ଼ପଣକୁ ବି ସଂକ୍ଷେପରେ ବତାନ୍ତୁ, ବଡ଼ପଣର ବି ସର୍ଟସ୍ ଆଣନ୍ତୁ, ତ ଆମେ ଯେମିତି ଅଳ୍ପ ସମୟରେ ଏ ଚାପ୍ଟରକୁ ବୁଝିପାରିବୁ। ପିଲେ, ପ୍ରକୃତରେ ଏହି ଚାପ୍ଟର ବହୁତ ବଡ଼ ଅଛି। ଯେଉଁ କବିତାଟା ଅଛି ତମର, କବିତା ବାଲା ପୋର୍ସନରେ ଯେତେ ସବୁ କବିତା ଅଛି, ଇଏ ସବୁଠୁ ବଡ଼ କବିତାଟେ ପିଲେ। ଆଣ୍ଡ ୟାକୁ ତମେ ସେଥିପାଇଁ ବାରମ୍ବାର ଡିମାଣ୍ଡ କରୁଥିଲ। ଏବେ ମୁଁ ଭିଡ଼ିଓ ଆଣିଲି, ଭାରି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ୟାକୁ ସଂକ୍ଷେପରେ ବତେଇବା ପାଇଁ, କମ୍ ସମୟ ନେଇକି ବତେଇବା ପାଇଁ। ତେଣୁ ଆମେ ଲେଟ୍ ଅଧିକା କରିବାନି, ଚାପ୍ଟର ଷ୍ଟାର୍ଟ କରିବା। ତା ସହିତ ପିଲେ, କୋଶ୍ଚିନ୍ ବି ଆମେ ଡିସ୍କସନ୍ କରିବା ଶେଷରେ। କିନ୍ତୁ ବାକି କିଛି ରିମେନିଂ କୋଶ୍ଚିନ୍ସ ତମକୁ ମୁଁ ହ୍ୱାଟ୍ସଆପ୍ ଚ୍ୟାନେଲରେ ପ୍ରୋଭାଇଡ୍ କରିବି। ତ ଯଦି ତମେ ହ୍ୱାଟ୍ସଆପ୍ ଚ୍ୟାନେଲ ଜଏନ୍ କରିଛ, ଭଲ କଥା। ଯଦି ଜଏନ୍ କରିନ, ଏଇ ଭିଡ଼ିଓର ଡେସ୍କ୍ରିପସନରେ ଲିଙ୍କ୍ ଥିବ, ଏଇ ଭିଡ଼ିଓର ଡେସ୍କ୍ରିପସନରେ ଗୋଟେ ଭିଡ଼ିଓ ଥିବ, ତା ଦେହରୁ ଡିଟେଲରେ ବୁଝିପାରିବ କେମିତି କ'ଣ ତମକୁ ହ୍ୱାଟ୍ସଆପ୍ ଚ୍ୟାନେଲ ଜଏନ୍ କରିବାର ଅଛି। ଠିକ୍ ଅଛି, ତ ଏବେ ଆମେ ଚାପ୍ଟର ଭିତରକୁ ପଶିଯିବା। ଚାପ୍ଟରର ନାଁ ହେଉଛି ବଡ଼ପଣ। ବଡ଼ପଣ ବୁଝିପାରୁଛ ପିଲେ? ବଡ଼ପଣ ମାନେ କ'ଣ? ଉଦାରପଣ, ଉଦାର, ବଡ଼ ବଡ଼, ଉଚ୍ଚ ଇଚ୍ଛା, ବଡ଼ପଣ, ଏଇ ସେନ୍ସରେ କୁହାଯାଇଛି ପିଲେ। ତ ଏଇଠି ଆମେ କ'ଣ କହୁଛେ ଟିକେ ବୁଝ। ଆମର ପଠିତ କବିତାଟି ରାଧାନାଥଙ୍କର ସୁପ୍ରସିଦ୍ଧ ବ୍ୟଙ୍ଗ୍ୟ କାବ୍ୟ ଦରବାରରୁ ଆସିଛି। ବିଶ୍ୱବିଖ୍ୟାତ ନକ୍ଷତ୍ର ବିଜ୍ଞାନୀ, ପିଲେ, ଏଇ କାବ୍ୟର ନାଁ ମନେ ରଖିବ, ଏମସିକ୍ୟୁ କୋଶ୍ଚିନ୍ ବହୁତ ସମୟରେ ପଚାରିଦେବ କୋଉଠୁ ଆସିଛି। ଦରବାର କାବ୍ୟରୁ ଆସିଛି। ବିଶ୍ୱବିଖ୍ୟାତ ନକ୍ଷତ୍ର ବିଜ୍ଞାନୀ ଜ୍ୟୋତିର୍ବିଦ ପଠାଣି ସାମନ୍ତ ବା ସାମନ୍ତ ଚନ୍ଦ୍ରଶେଖର ସିଂହ ଆମେ ଯୋଉ କହୁ, ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ କଟକର ବାରବାଟୀ ଦୁର୍ଗରେ ଏକ ଦରବାର ବସିଥିଲା। ଗୋଟେ ଦରବାର ବସିଛି ପିଲେ। ଓଡ଼ିଶାର ବିଭିନ୍ନ ଗଡ଼ଜାତ, ସେ ସମୟରେ ଯୋଉ ଗଡ଼ଜାତ ପ୍ରଥା ଅଛି, ଗଡ଼ଜାତ, ଛୋଟ ଛୋଟ ସବୁ ଗଡ଼ଜାତ ସବୁ ଅଛି, ସୋ ବିଭିନ୍ନ ଗଡ଼ଜାତର ରାଜା ଜମିଦାର ମାନେ ଏହି ଦରବାରକୁ ଆସିଥିଲେ। ବୁଝିହେଲା କି? ସୋ ସାମନ୍ତ ଚନ୍ଦ୍ରଶେଖରଙ୍କୁ ପୁରସ୍କୃତ କରିବା ପାଇଁ, ସମ୍ବର୍ଦ୍ଧିତ କରିବା ପାଇଁ ଗୋଟେ ସଭା ଆୟୋଜନ କରାଯାଇଛି ଆଉ ସେଥିରେ ଓଡ଼ିଶାର ବିଭିନ୍ନ ଗଡ଼ଜାତରୁ ରାଜା ମହାରାଜା ମାନେ ଆସିଛନ୍ତି। ସେହି ରାଜା ଓ ରାଜ କର୍ମଚାରୀ ମାନଙ୍କର ଅସାର ଅହଙ୍କାର କବି ରାଧାନାଥଙ୍କ ପାଇଁ ଅସହ୍ୟ ହୋଇଛି। ତେଣୁ ଏମାନଙ୍କର ଯୋଉ ଅହଙ୍କାର ଅଛି, ଇଏ ରାଧାନାଥଙ୍କର ଅସହ୍ୟ ହୋଇଛି। ଆପଣାର ଶକ୍ତିଶାଳୀ ଲେଖନୀରେ ସେହି ଅହଙ୍କାରୀଙ୍କ ଉଦ୍ଦେଶ୍ୟରେ ମହାକାଳର କ୍ରୂରତା, ଅହମିକାର ଅସାରତା, ମଣିଷ ପଣିଆର ମହାନତା ଏବଂ ଧର୍ମର ଶ୍ରେଷ୍ଠତା ବିଷୟରେ ଅବତାରଣା କରିଛନ୍ତି। ବୁଝିହେଲା କି? କ'ଣ କ'ଣ ଆମେ କଥା ହେଲେ? ମହାକାଳର କ୍ରୂରତା, କାଳର କ୍ରୂରତା, ବୁଝିପାରୁଛ? କାଳ କେତେ କ୍ରୂର ହେଇପାରେ। ଅହମିକାର ଅସାରତା, ଅହମିକାର କ'ଣ ସବୁ ଅସୁବିଧା ହେଇପାରିବ, ଅହମିକାର ମୂଲ୍ୟ କେତେ ଖରାପ ବା ଅହମିକା କେତେ ମୂଲ୍ୟହୀନ ହେଇଥାଏ। ମଣିଷ ପଣିଆର ମହାନତା, ମଣିଷ ପଣିଆ ବା ଧର୍ମର ଶ୍ରେଷ୍ଠତା, ଏଠି ଲେଖାଯାଇଛି ଧର୍ମର ଶ୍ରେଷ୍ଠତା। ତେଣୁ ଏ କବିତା ଭିତରେ ଆମେ ଏଇ ସବୁ ଟପିକ ଉପରେ ଡିସ୍କସନ କରିବା। ବୁଝିପାରିଲ କି? କାଳର କ୍ରୂରତା, ସମୟ କେତେ କ୍ରୂର ହେଇପାରେ, ଅହମିକା, ଅହମିକାର ଅସାରତା, ଅହମିକା କେତେ ମୂଲ୍ୟହୀନ ହୋଇଥାଏ, ମଣିଷ ପଣିଆର ମହାନତା ଏବଂ ଧର୍ମର ଶ୍ରେଷ୍ଠତା। ତ ଏଇ ସବୁ ଜିନିଷକୁ ଆମେ ୟାରି ଭିତରେ ଗୋଟି ଗୋଟି କରି ଡିସ୍କସନ କରିବା। ଠିକ ଅଛି ପିଲେ, ଏବେ ଟପିକକୁ ଯିବା। ଟପିକ ଆମର ବଡ଼ପଣ ତ ଆମେ ପଢୁଛେ, ରାଧାନାଥ ରାୟ ଲେଖିଛନ୍ତି, ସମସ୍ତେ ବୁଝିପାରୁଛ ପିଲେ? କବିତା ଷ୍ଟାର୍ଟ କରିବା ପିଲେ। କବିତା କ'ଣ ଲେଖାଯାଇଛି ତ ଦେଖିଦିଅ। ଏଠି କ'ଣ ଲେଖାଯାଇଛି? ମନେ ନାହିଁ ତୁମ୍ଭେ କାହାର ସନ୍ତାନ, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ। ବୁଝିହେଲା କି? କବି ବଢିଆ ଭାଗରେ ଷ୍ଟାର୍ଟ କଲେ ପିଲେ। ମନେ ନାହିଁ ତୁମ୍ଭେ କାହାର ସନ୍ତାନ। କାହାକୁ କହୁଛନ୍ତି ପିଲେ? ସେ ଯୋଉ ଗର୍ବ ଅହଙ୍କାରରେ ବୁଡି ରହିଥିବା ରାଜା ମହାରାଜା, ତାଙ୍କର କର୍ମଚାରୀ, ଜମିଦାର, ଏଇମାନଙ୍କ ଉଦ୍ଦେଶ୍ୟରେ କହୁଛନ୍ତି ଯେ ମନେ ନାହିଁ ତୁମେ କାହାର ସନ୍ତାନ, ତୁମ୍ଭେ କାହାର ସନ୍ତାନ, କୋଉ କାହା, ତୁମ ପୂର୍ବପୁରୁଷ କିଏ ତମର ମନେ ନାହିଁ? କେତେ ଗୌରବାନ୍ୱିତ ଥିଲା ତାଙ୍କର ଅତୀତ। ତେଣୁ ତମେ କାହାର ସନ୍ତାନ ହେଇ କେଶରୀ ଔରସେ, କେଶରୀ ମାନେ ପିଲେ କ'ଣ? କେଶରୀ ମାନେ ସିଂହ। ସିଂହର ଔରସରୁ ତୁମେ ସବୁ ଶ୍ୱାନ ଜାତ ହେଇଛ। ଶ୍ୱାନ ମାନେ କୁକୁର। ବୁଝିହେଲା କି? ବୁଝିପାରୁଛ ପିଲେ, କେତେ କଦର୍ଯ୍ୟ କରିକି ଇଏ ତୁଳନା କରୁଛନ୍ତି? କାହିଁକିନା ସେତିକି ବାଧିଛି ତାଙ୍କର ଯୋଉ କ'ଣ ସେ ଦେଖିଛନ୍ତି ସେଠି ଯୋଉ ଗର୍ବ ଅହଙ୍କାରରେ ବୁଡି ରହିଥିବା ରାଜ କର୍ମଚାରୀ ମାନଙ୍କୁ, ରାଜାଙ୍କୁ ଦେଖିଛନ୍ତି, ତ ବହୁତ ବାଧିଛି ଆଉ ତାରି ଉଦ୍ଦେଶ୍ୟରେ ସେ ଲେଖୁଛନ୍ତି। ପୂର୍ବ ପୁରୁଷର ପ୍ରତିଷ୍ଠା ବିଶାଳ, ପୂର୍ବ ପୁରୁଷର ପ୍ରତିଷ୍ଠା ବିଶାଳ, ବିକି ଭାଙ୍ଗି ଖାଉଥିବ କେତେ କାଳ। କେତେ କାଳ ତମେ ବିକି ଭାଙ୍ଗି କରି ଖାଇବ? ସେ ପ୍ରତିଷ୍ଠା ନିଜେ ତିଳେ ନ ବଢାଇ କରୁଥିବ ଆଉ କେତେ ତ ବଡ଼ାଇ। ତାକୁ ତ ଦିନେ ଆଜି ଯାଏଁ ବଢେଇନ,। କେତେ ତାକୁ କ'ଣ ସେ କ'ଣ ଲେଖିଲେ ଏଠି? ସେ ପ୍ରତିଷ୍ଠା ନିଜେ ତିଳେ ନ ବଢ଼ାଇ କରୁଥିବ ତାକୁ, କରୁଥିବ ଆଉ କେତେ ତା ବଢ଼ାଇ। ଦିନେ ତ ବଢ଼େଇନ କିଛି, ତମେ କେତେ ଗର୍ବ କରୁଛ ସେ ଜିନିଷକୁ ନେଇ ଯୋଉଟା ତମ ପୂର୍ବପୁରୁଷ କରିଯାଇଛନ୍ତି। ନିଜେ କିଛି କରିକି ଦେଖାଅ। ତାପରେ କ'ଣ କହିଲେ ପିଲେ? ଥିଲେ ଆଗେ ଯେହୁ ଉତ୍କଳର ସ୍ୱାମୀ। ପୂର୍ବରୁ ଉତ୍କଳର ସ୍ୱାମୀ, ଉତ୍କଳର ଯୋଉ ସମ୍ରାଟ ମହାରାଜ ସବୁ ଥିଲେ, ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ। ତାଙ୍କର ଯୋଉ ଗୌରବ, ବହ୍ନି ଶିଖା ମାନେ କ'ଣ ପିଲେ? ଯେମିତି ଅଗ୍ନି ସବୁବେଳେ ଉର୍ଦ୍ଧ୍ୱମୁଖୀ ହେଇଥାଏ, ଉପର ମୁଖା ହେଇଥାଏ। ତେଣୁ ତାଙ୍କର ଯୋଉ ଗୌରବ ସେ ସବୁବେଳେ ଉର୍ଦ୍ଧ୍ୱମୁଖା ଥିଲା। ତୁମ୍ଭେ ହୋଇ ସେହି ବଂଶର ସନ୍ତତି, ତୁମ୍ଭେ ସେହି ବଂଶର ସନ୍ତତି ହୋଇ ଜଳଧାରା ପରି ହେଲ ଅଧୋଗତି। ଜଳ ଯେମିତି ତଳକୁ ତଳ ଯାଏ, ନିମ୍ନଗାମୀ ହୁଏ, ତମେ ମାନେ ସେଇଭଳି ନିମ୍ନଗାମୀ ହଉଛ। ତୁମ୍ଭ ପିତୃଗଣ ପରମ ଉଦାର। ତୁମ୍ଭର ପିତୃପୁରୁଷ ଉଦାର ଥିଲେ, ଲୋକମାନଙ୍କର ଦୁଃଖ ବୁଝୁଥିଲେ, ରାଜ୍ୟରେ ରାଜ୍ୟ ମଣୁଥିଲେ ଏକ ପରିବାର। ସେମାନେ ରାଜ୍ୟକୁ ଗୋଟେ ପରିବାର ପରି ମଣୁଥିଲେ, ସମ୍ପୂର୍ଣ୍ଣ ରାଜ୍ୟ ଯେମିତି ତାଙ୍କର ପରିବାର। ଯେମିତି ପିଲେ ସମ୍ପୂର୍ଣ୍ଣ ଏକ୍ଜାମ ପ୍ରିପ୍ ଗୁରୁକୁଲ ପାଠଶାଳା, ମୁଁ ବାରମ୍ବାର କହିଛି ଇଏ ଆମର ପରିବାର, ଠିକ ଅଛି। ସେମିତି ସେତେବେଳରେ ଯୋଉ ରାଜା ମହାରାଜା ମାନେ ଥିଲେ, ସେମାନେ ମଣୁଥିଲେ ଯେ ସମ୍ପୂର୍ଣ୍ଣ ଓଡ଼ିଶା, ସମ୍ପୂର୍ଣ୍ଣ ରାଜ୍ୟ ତାଙ୍କର ପରିବାର ବୋଲି। ଠିକ ଅଛି ପିଲେ, ନେକ୍ସଟ ଆମେ ଆଗକୁ କଥା ହବା। କାହିଁ ଗଲା ସେହି ପ୍ରାଚୀନ ସୁଧାରା? ବୁଝିହେଲା କି? କାହିଁ ଗଲା ସେହି ପ୍ରାଚୀନ ସୁଧାରା? ଏ ଆକ୍ଚୁଆଲି ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି ପିଲେ, ସୁଧାରା ନୁହେଁ, ସୁଧାର। କାହିଁ ଗଲା ସେହି ପ୍ରାଚୀନ ସୁଧାର? ସୁଧାର ମାନେ ଉତ୍ତମ ଧାର, ବୁଝିହେଲା କି? ଉତ୍ତମ ପ୍ରଥା, ଉତ୍ତମ ପ୍ରଥା ଉପରେ କହୁଛନ୍ତି। କାହିଁ ଗଲା ସେହି ଉତ୍ତମ ପ୍ରଥା? ରାଜା ପ୍ରଜା ଏବେ ହେଲେ ବାଜପାରା। ବୁଝିପାରିଲ କି? କାହିଁ ଗଲା ସେହି ପ୍ରାଚୀନ ସୁଧାର ବା ସୁଧାରା, ଏଠି ୟାକୁ କ'ଣ ଟିକେ ମିଶିବା ପାଇଁ ଏଭଳି ଲେଖାଯାଇଛି। ତ ଏଇ ଯୋଉ ସୁଧାରା ବା ସୁଧାର କହିଛନ୍ତି, ତ କୁଆଡ଼େ ଗଲା ସେହି ଉତ୍ତମ ପ୍ରଥା? ମାନେ ଉତ୍ତମ ପ୍ରଥା ମାନେ ଯୋଉ ରାଜା ପ୍ରଜା ପରିବାର ପରି ରହୁଥିଲେ, କୁଆଡ଼େ ଗଲା ସେ ପ୍ରଥା? ରାଜା ପ୍ରଜା ଏବେ ହେଲେ ବାଜପାରା। ବାଜପାରା ମାନେ ବୁଝିପାରୁଛ? ବାଜ ପକ୍ଷୀ ଆଉ ପାରା, ଯେମିତି ବାଜ ପକ୍ଷୀ ପାରାର ଶିକାର କରେ, ବର୍ତ୍ତମାନ ରାଜା ପ୍ରଜାର ସମ୍ପର୍କ ସେଇଆ। ଠିକ ଅଛି ପିଲେ। କାଢ଼ି ନେଲା ରାଜ ଭୋଗ ଅଭିଳାଷ, ରାଜଭୋଗର କାଢ଼ି ନେଲା ରାଜ ଭୋଗ ଅଭିଳାଷ, ପ୍ରଜା ମୁଖୁ ତାଙ୍କ ଶ୍ରମାର୍ଜିତ ଗ୍ରାସ। ବୁଝିହେଲା କି? ତେଣୁ ଆମେ ଏଠି କ'ଣ କହୁଛେ ଯେ ରାଜଭୋଗ ଅଭିଳାଷ, ରାଜଭୋଗର ଇଚ୍ଛା, ରାଜଭୋଗର ଇଚ୍ଛା ପ୍ରଜା ମୁଖରୁ ତାଙ୍କର ଶ୍ରମ ଅର୍ଜିତ, ବୁଝିହେଲା କି? ସେଇ କଥା ଲେଖାଯାଇଛି, ଶ୍ରମାର୍ଜିତ ଗ୍ରାସ। ତ କ'ଣ କୁହାଯାଇଛି ନା ପରିଶ୍ରମରୁ ଅର୍ଜିତ ଖାଦ୍ୟ ତମର ରାଜଭୋଗର ଅଭିଳାଷ ସେମାନଙ୍କ ମୁହଁରୁ ଛଡ଼େଇକି ନେଇଗଲା। ବୁଝିହେଲା କି? ଯୋଉ କଥା ଆମେ ଉପରେ କହିଲେ, ବାଜପାରା ଭଳି ସମ୍ପର୍କ ହୋଇଯାଇଛି। ବାଜପାରା ମାନେ ଯେମିତି ପାରାର ଶିକାର ବାଜ ପକ୍ଷୀ କରିଥାଏ, ବର୍ତ୍ତମାନ ତୁମେମାନେ ପ୍ରଜାଙ୍କୁ ସେଇପରି ଦେଖୁଛ। ରାଜଭୋଗର ଇଚ୍ଛା ଅଭିଳାଷ, ରାଜଭୋଗର ଅଭିଳାଷ ପ୍ରଜାମାନଙ୍କ ମୁଖରୁ ତାଙ୍କ ଶ୍ରମ ଅର୍ଜିତ ଗ୍ରାସ ମାନେ ପିଲେ ଖାଦ୍ୟ ଛଡ଼େଇ ନେଇଛି। ଦେଶୀ ହୋଇ ତୁମ୍ଭେ ଆଚରିଲ ନୀତି, ନିର୍ମମ ବିଦେଶୀ ସର୍ବଶୋଷୀ ନୀତି। ବୁଝିହେଲା କି? ତମେ ଦେଶୀ, ଦେଶୀ ଲୋକ, ତମେ ଦେଶର ଲୋକ, ତମେ ବିଦେଶୀ ନୀତି ଆପଣେଇଲ, ଶୋଷଣର ନୀତି ଆପଣେଇଲ, ଶୋଷି ଚାଲିଲ ପ୍ରଜାଙ୍କୁ। ବାତ୍ସଲ୍ୟେ ନ ବାନ୍ଧି ପ୍ରଜାଙ୍କର ଚିତ୍ତ, ସ୍ନେହରେ ପ୍ରଜାମାନଙ୍କୁ ନ ବାନ୍ଧି ବିଦେଶୀ ସଙ୍ଗୀନେ କଲ ତାଙ୍କୁ ଭୀତ। ବିଦେଶୀମାନଙ୍କ ସହିତ ମିଶି, ଇଂରେଜମାନଙ୍କ ସହିତ ମିଶି ସେମାନଙ୍କୁ ଡରାଇ ଚାଲିଲ। ଗନ୍ତା ଘର ହେଲା ତୁମ୍ଭର ସର୍ବସ୍ୱ, ତୁମ୍ଭ ପାଇଁ ରାଜକୋଷ ଗନ୍ତା ଘର ସବୁ କିଛି ପାଲଟିଲା। ସର୍ବସ୍ୱ ପ୍ରସାଦ ଗାଭୀ ହସ୍ତି ଅଶ୍ୱ। ବୁଝିଲା କି? ସର୍ବସ୍ୱ ପ୍ରସାଦ ମାନେ ଗନ୍ତା ଘର ତମ ପାଇଁ ସବୁ କିଛି, ତା ସହିତ ପ୍ରସାଦ, ପ୍ରାସାଦ, ପ୍ରାସାଦ ମାନେ ତମର ଯୋଉ ରାଜମହଲ, ସିଏ ତମ ପାଇଁ ସବୁ କିଛି ହେଇଗଲା। ଗାଭୀ, ଗାଭୀ ମାନେ ଗାଈ ପିଲେ, ତମମାନଙ୍କ ପାଇଁ, ତମମାନଙ୍କ ପାଖରେ ଥିବା ଗାଈ ତମ ପାଇଁ ସବୁ କିଛି ହେଇଗଲା, ହସ୍ତି ସବୁ କିଛି ହେଇଗଲା, ଅଶ୍ୱ ସବୁ କିଛି ହେଇଗଲା। କିନ୍ତୁ ପ୍ରଜା ତମ ନଜରରେ ରହିଲେନି, ପ୍ରଜା ଅତି ନିଚ୍ଚ ହେଇଗଲେ ତମ ଆଗରେ। ବୁଝି ହଉଛି ପିଲେ? ରାଜଧର୍ମ ହେଲା ପ୍ରଜା ଧନ ବୁହା, ତମମାନଙ୍କ ରାଜଧର୍ମ ସାଜିଲା ପ୍ରଜା ଧନକୁ ବୋହିବା, ପ୍ରଜା ଧନକୁ ଲୁଣ୍ଠି ନବା। ମନ୍ତ୍ରୀ ହେଲେ ଖଳ ଖଣ୍ଟ କାନକୁହା। ମନ୍ତ୍ରୀମାନେ ଖଳ ହେଲେ, ଖଣ୍ଟ ହେଲେ, କାନକୁହା। କାନକୁହା ମାନେ ସବୁବେଳେ ତମ କାନରେ ଏଣୁ ତେଣୁ ଯାଇ କହି ସେମାନେ କୁପ୍ରବର୍ତ୍ତନା ଦେଲେ ତମକୁ। ମନ୍ତ୍ରୀମାନଙ୍କ କାମ କ'ଣ ହେଇଥାଏ? ମନ୍ତ୍ରୀମାନେ ମନ୍ତ୍ରଣା ଦିଅନ୍ତି, ସେଥିପାଇଁ ତ ମନ୍ତ୍ରୀ କୁହାଯାଏ। ଆଉ ମନ୍ତ୍ରୀ କୋଉ ମନ୍ତ୍ରଣା ଦେବା ଦରକାର? ସୁମନ୍ତ୍ରଣା ଦେବା ଦରକାର। କିନ୍ତୁ ତୁମ ମନ୍ତ୍ରୀମାନେ କୁମନ୍ତ୍ରଣା ଦେଲେ। କଥା ବୁଝିହେଲା କି? ତାପରେ କ'ଣ କହିଛି ସିଏ? ତାହେଲେ ଏଠି ବୁଝିପାର, ଏମସିକ୍ୟୁ ଆସିବ ପିଲେ। ମନ୍ତ୍ରୀ କ'ଣ ହେଲେ ସବୁ? ଖଳ, ଖଣ୍ଟ, କାନ କୁହା। ତଣ୍ଡି ଦୁଃଖୀ ରଙ୍କ ଅରକ୍ଷିତ ରାଣ୍ଡ। ବୁଝିହେଲା କି? ତେଣୁ ଗୋଟେ ଆଡୁ ଆମେ କଥା ହେଇଯିବା, ଠିକ ଅଛି? ତ ଏଠି ଆମେ ତଣ୍ଡି ମାନେ କ'ଣ ପିଲେ? ତଣ୍ଡି ମାନେ ହଉଛି କଷ୍ଟ ଦେଇ, କଷ୍ଟ ଦେଇ ଦୁଃଖୀମାନଙ୍କୁ, ରଙ୍କମାନଙ୍କୁ। ରଙ୍କମାନେ ଯାହାଙ୍କ ପାଖରେ କିଛି ସୁବିଧା ସୁଯୋଗ ନାହିଁ, ଯେଉଁମାନେ ସେତିକି ନିଃସହାୟ। କଥା ବୁଝିହେଲା କି? ସେଇମାନଙ୍କୁ ତମେ କଷ୍ଟ ଦେଇ ସେଇମାନଙ୍କୁ କ'ଣ ଲେଖା ହେଇଛି? ତଣ୍ଡି ଦୁଃଖୀ ରଙ୍କ ଅରକ୍ଷିତ ରାଣ୍ଡ। କଥା ବୁଝିହେଲା କି? ତମେ ଦୁଃଖୀମାନଙ୍କୁ କଷ୍ଟ ଦେଲ, ରଙ୍କମାନଙ୍କୁ କଷ୍ଟ ଦେଲ, ଅରକ୍ଷିତ ରାଣ୍ଡ। ରାଣ୍ଡ ମାନେ କ'ଣ ପିଲେ? ରାଣ୍ଡ ମାନେ ବିଧବା। ତେଣୁ ତମେ ଏମାନଙ୍କୁ କଷ୍ଟ ଦେଲ, ଏମାନଙ୍କୁ ଦୁଃଖ ଦେଲ। ବିଦେଶୀଙ୍କି ଖୁଆଇଲ କୁକୁଡ଼ାଣ୍ଡ। କଥା ବୁଝିହେଲା କି? ବିଦେଶୀମାନଙ୍କୁ କୁକୁଡ଼ା ଅଣ୍ଡା ଖୁଆଇଲ ଏଇମାନଙ୍କୁ କଷ୍ଟ ଦେଇ। ବୁଝିହେଲା କି? ତଣ୍ଡି ମାନେ ପିଲେ, ଆଉ ଥରେ କହିଦଉଛି, ତଣ୍ଡି ମାନେ ହଉଛି କଷ୍ଟ ଦେବା। ତମେ ଦୁଃଖୀ, ରଙ୍କି, ଅରକ୍ଷିତ, ରାଣ୍ଡ ମାନେ ବିଧବା ପିଲେ, ତମେ ଏମାନଙ୍କୁ କଷ୍ଟ ଦେଲ। ବିଦେଶୀଙ୍କି ଖୁଆଇଲ କୁକୁଡ଼ାଣ୍ଡ। ବୁଝିହେଲା କି? କୁକୁଡ଼ା ଅଣ୍ଡା ତମେ ବିଦେଶୀଙ୍କୁ ଖୁଆଇଲ। ନ ପାଇଲେ ଦୁଃଖୀ ପ୍ରଜା ଖୁଦକୁଣ୍ଡା। ଦୁଃଖୀ ମାନେ ପ୍ରଜାମାନେ ଖୁଦକୁଣ୍ଡା ପାଇଲେନି। ନେଲେ ଘିଅ ଅଟା ସାଙ୍ଗେ ଛାଗ ମୁଣ୍ଡା, କାଣ୍ଡ ଜ୍ଞାନହୀନ କାଣ୍ଡ ପୃଷ୍ଠ ହୁଣ୍ଡା। ବୁଝିହେଲା କି? ତ କ'ଣ ସେ କହୁଛନ୍ତି? କାଣ୍ଡହୀନ, କାଣ୍ଡହୀନ ମାନେ ଯାହାର ସାଧାରଣ ଜ୍ଞାନ ନଥାଏ। ବୁଝିହେଲା କି? ଆଣ୍ଡ ଏଠି ପୃଷ୍ଠ, କାଣ୍ଡ ପୃଷ୍ଠ ହୁଣ୍ଡା, କାଣ୍ଡ ପୃଷ୍ଠ ହୁଣ୍ଡା ମାନେ ଜ୍ଞାନ ଶୂନ୍ୟ ଅସ୍ତ୍ର ବ୍ୟବସାୟୀ। ବୁଝିହେଲା କି? ତେଣୁ ଇଏ କହୁଛନ୍ତି ଯେଉଁମାନେ ସବୁ ଜ୍ଞାନ ଶୂନ୍ୟ ଅସ୍ତ୍ର ବ୍ୟବସାୟୀ, ବୁଝିହେଲା କି? ଯେଉଁମାନଙ୍କର କାଣ୍ଡ ଜ୍ଞାନ ନାହିଁ, ବୁଦ୍ଧି ଶୂନ୍ୟ ଅସ୍ତ୍ର ବ୍ୟବସାୟୀ, ସେମାନଙ୍କୁ ତମେ ଘିଅ ଅଟା ଛାଗ ମୁଣ୍ଡା ମାନେ କ'ଣ ପିଲେ? ଛାଗ ମୁଣ୍ଡା ମାନେ ଛେଳି ମାଂସ। ବୁଝିହେଲା କି? ଛେଳି ମାଂସ। ତ ବୁଦ୍ଧି ଶୂନ୍ୟ ଅସ୍ତ୍ର ବ୍ୟବସାୟୀ ମାନଙ୍କୁ ତମେ ପୋଷିଲ, ତମେ ସେମାନଙ୍କୁ ଘିଅ ଦଉଛ, ଅଟା ଦଉଛ, ଛେଳି ମାଂସ ଦଉଛ। ଅଭୀଷ୍ଟ ଦେବତା କଲ ଲୋଭ ପ୍ରେତ। କଥା ବୁଝିହେଲା କି? ଲୋଭ ପ୍ରେତ ମାନେ ଲୋଭଗ୍ରସ୍ତ ପ୍ରେତ, ଲୋଭଗ୍ରସ୍ତ ପ୍ରେତ ଯେମିତି ସେମାନଙ୍କୁ ଇଷ୍ଟ ଦେବତା ତମେ କଲ। ଯେଉଁମାନଙ୍କର ଲୋଭ ଅଛି ସେଇମାନେ ହିଁ ତମମାନଙ୍କର ଇଷ୍ଟ ହେଲେ, ଯେଉଁମାନେ ଲୁଣ୍ଠି ପାରିବେ ସେଇମାନେ ହିଁ ତମର ଦେବତା ହେଲେ। ନଚେତିଲ ଖାଇ ବିପଦର ବେତ। ଯେତେ ବିପଦ ଆସିଲେ ବି ତମେ ଚେତି ପାରିଲନି, ତମେ ସେଇମାନଙ୍କୁ ହିଁ ଇଷ୍ଟ ବୋଲି ମଣିଲ ଯେଉଁମାନେ ଲୁଣ୍ଠନ ପ୍ରକୃତିର, ଯେଉଁମାନେ ଲୋଭ ପ୍ରେତ। ଲୋଭ ପ୍ରେତ ମାନେ କ'ଣ କହିଲା? ଲୋଭଗ୍ରସ୍ତ ବ୍ୟକ୍ତି। ଯେଉଁମାନେ ଲୋଭଗ୍ରସ୍ତ ବ୍ୟକ୍ତି ସେଇମାନେ ହିଁ ତମମାନଙ୍କର ଅଭୀଷ୍ଟ ବନିଲେ ବା ଇଷ୍ଟ ଦେବତା ବନିଲେ। ସଦା ହୋଇ ପାପ ଦ୍ରବିଣ ପ୍ରତ୍ୟାଶୀ। ବୁଝିହେଲା କି? ପ୍ରତ୍ୟାଶୀ ମାନେ ପିଲେ ଆଶାୟୀ। ସଦା ହୋଇ ପାପ ଦ୍ରବିଣ ପ୍ରତ୍ୟାଶୀ। ପାପ ଦ୍ରବିଣ ମାନେ ପାପ ଅର୍ଜିତ ଧନ। ହେଲା କି? ପାପ ଅର୍ଜିତ ଧନର ତମେ ମାନେ ପ୍ରତ୍ୟାଶୀ ହେଲ। ପାପ ଅର୍ଜିତ ଧନର ତମେ ମାନେ ପ୍ରତ୍ୟାଶୀ ମାନେ କ'ଣ? ବୁଝିହେଲା ପିଲେ? ପାପ ଅର୍ଜିତ ଧନର ତମେ ପ୍ରତ୍ୟାଶୀ ହେଲ। ପ୍ରଜା ମଧ୍ୟେ ପାପ ବୁଦ୍ଧି କି ମନାସି। ଆଉ ପ୍ରଜାମାନଙ୍କ ମଧ୍ୟରେ ତମେ ପାପ ବଢ଼େଇ ଚାଲିଲ। ବୁଝିହେଲା କି? ଆଉ ଥରେ କହିଦଉଛି ପିଲେ, ସଦା ହୋଇ ପାପ ଦ୍ରବିଣ ପ୍ରତ୍ୟାଶୀ। ପାପ ଦ୍ରବିଣ ମାନେ ପାପ ଅର୍ଜିତ ଧନ। ପାପ ଅର୍ଜିତ ଧନକୁ ପ୍ରତ୍ୟାଶୀ ମାନେ ତମେ ଆଶାୟୀ ହେଲ, ତମେ ସବୁବେଳେ ପାପ ଅର୍ଜିତ ଧନ ଉପରେ ଆଶାୟୀ ରହିଲ। ପ୍ରଜା ମଧ୍ୟେ ପାପ ବୃଦ୍ଧି କି ମନାସି। ପ୍ରଜାମାନଙ୍କ ମଧ୍ୟରେ ପାପ ବଢ଼େଇ ଚାଲିଲ। ତମର ଇଚ୍ଛା ରହିଲା ପ୍ରଜା ଭିତରେ ପାପ ବଢ଼େଇବା, ପ୍ରଜାମାନଙ୍କୁ ଶୋଷଣ କରିବା। ରହିଥାଅ ଟାକି କରି ଜରିମନା। ତମେ ଟାକିକି ରହିଥାଅ, ତମେ ଗୋଡ଼ ଟେକିକି ଥାଅ। କ'ଣ କରିବା ପାଇଁ? ଜୋରିମନା ଦବା ପାଇଁ, ଜରିମନା ଦବା ପାଇଁ, ଯୋଉଟାକୁ ଆମେ ଫାଇନ୍ କହୁଛେ ପିଲେ। ଫାଇନ୍ ଦବା ପାଇଁ, ଜରିମନା ଦବା ପାଇଁ ତମେ ଟାକିକି ଥାଅ। ଧନେ ପୁରାଇବା ଲାଗି ମାଲଖାନା, ତମର ଯୋଉ ମାଲଖାନା ଅଛି ତା ଭିତରେ କେବଳ ଧନ ପୁରେଇବା ତମର ମସୁଧା, ତମର ଧନ ପୁରେଇବା କେବଳ ଇଚ୍ଛା। ସେଇଥିପାଇଁ ତମେ ଏମାନଙ୍କୁ ଜୋରିମନା ଦେଇ ଚାଲ, ବା ସରି, ସେ ଏମାନଙ୍କଠୁ ଜୋରିମନା ଆଦାୟ କରି ଚାଲ। ବୁଝିହେଲା କି? ଧନର ଲାଳସା ଜାଗ୍ରତେ ସପନେ, ଧନର ଲାଳସା ଜାଗ୍ରତେ ସପନେ। ତ ଧନର ଯୋଉ ଲାଳସା ରହିଲା, ସ୍ୱପ୍ନରେ ବି ସେ ଜାଗି ଉଠିଲା ତମର, ସ୍ୱପ୍ନରେ ବି ଜାଗି ଉଠିଲା, ଚେଇଁ ଉଠିଲା ଧନର ଲାଳସା ତମର। ବୁଝିହେଲା କି? ଧନ ବିନୁ ନାହିଁ ଆନ ଚିନ୍ତା ମନେ, ଧନ ବିନୁ ଆଉ ଅନ୍ୟ ଚିନ୍ତା ତମ ମନରେ ନାହିଁ। ସ୍ୱପ୍ନରେ ବି ତମେ ଧନର ବିଷୟରେ ଚିନ୍ତା କରୁଛ। କେତେ ବୁଝିପାରୁଛ କେତେ ନିଚ କରିକି ଏମାନଙ୍କୁ ବର୍ଣ୍ଣନା କରୁଛନ୍ତି? ଓକେ, କବି ବହୁତ ନିଚ ସ୍ୱରରେ ଏମାନଙ୍କୁ ବର୍ଣ୍ଣନା କରୁଛନ୍ତି, ଆଉ ପ୍ରକୃତରେ ଏମାନେ ସେତିକି ନିଚ ସ୍ୱଭାବ ପ୍ରଦର୍ଶନ କରୁଥିଲେ। ଠିକ ଅଛି ପିଲେ? ଧନର ସାଫଲ୍ୟ ସୁବେୟ କେବଳ, ଧନର ସାଫଲ୍ୟ, ସାଫଲ୍ୟ ମାନେ ସଫଳ ହୁଏ, ଧନ ସଫଳ ହୁଏ ଯଦି ସୁବ୍ୟୟ କରାଯାଏ, ଯଦି ଉଚିତ ଜାଗାରେ ଧନକୁ ଖର୍ଚ୍ଚ କରାଯାଏ, ସୁବ୍ୟୟ କରାଯାଏ, ତାହେଲେ ସଫଳତା ମିଳେ। ଯକ୍ଷ ପ୍ରାୟ ତାକୁ ଜଗି କେଉଁ ଫଳ? ତମେ ତାକୁ ଯକ୍ଷ ପରି ଜଗିକି ବସିଛ, ୟା ଦେହରେ ଫଳ କ'ଣ? ମଞ୍ଚେ କେତେ ଆସି କେତେ ଗଲେ ଭାଇ, କେତେ ଜଣ ଯେ ଏ ପୃଥିବୀରେ ଆସି କେତେ ଜଣ ପଳେଇଲେଣି। କିଏ ନେଇଗଲେ କି ଧନ ମୁଣ୍ଡାଇ, କିଏ ଧନ ମୁଣ୍ଡେଇକି ପଳେଇଛି। କେତେ ଆସିକି କେତେ ଗଲେଣି, କିଏ ଧନ ମୁଣ୍ଡେଇକି ପଳେଇଛି। ପଡ଼ିତ ରହିଲେ ପଛେ ହାତୀ ଘୋଡ଼ା, ପଡ଼ିତ ରହିଲା ସୁନା ରୂପା ତୋଡ଼ା, ପଡ଼ିତ ରହିଲା ରତନେ ଭାସ୍କର। କଥା ବୁଝିହେଲା କି? ସେ କହୁଛି କିଏ କ'ଣ ନେଇକି ପଳେଇଛି କି? ସେ ହାତୀ ଘୋଡ଼ା ଯାହା ଅର୍ଜିଥିଲେ, ସୁନା ରୂପା ତୋଡ଼ା ଯାହା ଅର୍ଜିଥିଲେ, ରତନ ଭାସ୍କର ଯାହା ଥିଲା ପାଖରେ, ସବୁ ତ ପଡ଼ିକି ରହିଲା, କ'ଣ ସେ ନେଇକି ପଳେଇଲେ ସାଙ୍ଗରେ? କୁବେର ଭଣ୍ଡାର ସମ ଗନ୍ଥାଘର, କୁବେର ଭଣ୍ଡାର ଭଳିଆ ଗନ୍ତାଘର ବି ତାଙ୍କର ପଡ଼ିକି ରହିଲା, କେହି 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 କିଛି ନେଇକି ଯାଇପାରିଲେନି। ଜିଣିବାକୁ ଆଉ ନାହିଁ ଖଣ୍ଡାଧର, ସରି ଟିକେ ମିଷ୍ଟେକ୍ କହିଲି ପିଲେ, ଜିଣିବାକୁ ନାହିଁ, ଜିଣିବାକୁ ଆଉ ନାହିଁ ଧରାଖଣ୍ଡ, ଜିଣିବାକୁ ଆଉ ନାହିଁ ଧରାଖଣ୍ଡ। ଏ କଥା କିଏ କହୁଛନ୍ତି? ତା ପର ଲାଇନ୍ ପଢିଲେ ବୁଝିପାରିବ। ଜିଣିବାକୁ ଆଉ ନାହିଁ ଧରାଖଣ୍ଡ ବୋଲି କଲେ ଯେହୁ ଅଶ୍ରୁସିକ୍ତ ଗଣ୍ଡ। ବୁଝିହେଲା କି? ତେଣୁ ଆଉ ଜିଣିବାକୁ ଧରାଖଣ୍ଡ ନାହିଁ। କଥା ବୁଝିହେଲା କି? ଗଣ୍ଡ ମାନେ କ'ଣ ପିଲେ? ଗଣ୍ଡ ମାନେ ହେଉଛି ଲୁହ ବୁହାଇବା, ବା ଯୋଉଟା ଲୁହ ବୋହିବା ଯୋଗୁଁ ଯୋଉ ଗାଲ ଓଦା ହେଇଯାଏ, ଗଣ୍ଡ ମାନେ ଗାଲ, ଗଣ୍ଡ ମାନେ ଗାଲ ପିଲେ। ତ କ'ଣ ସେ କହୁଛନ୍ତି? ଜିଣିବାକୁ ଆଉ ନାହିଁ ଧରାଖଣ୍ଡ, ଆଉ ଧରାଖଣ୍ଡ ନାହିଁ ଜିଣିବା ପାଇଁ, ବୋଲି କଲେ ଯେହୁ ଅଶ୍ରୁସିକ୍ତ ଗଣ୍ଡ। ଏହା କହିକି କାନ୍ଦି ପକଉଛନ୍ତି, ଗାଲ ଓଦା ହେଇଯାଉଛି କାହାର? ମଲାବେଳେ ବିଶ୍ୱ ବିଜୟୀ ସ୍କନ୍ଦର, ଯୋଉ ସିକନ୍ଦର ତମେ ଜାଣିଥିଲ ପିଲା, ଆଲେକ୍ଜାଣ୍ଡର ସିକନ୍ଦର, ଇଏ ପୁରା ଧରାକୁ ଜିତିଥିଲେ, ପୁରା ଧରାକୁ ଜିତିଥିଲେ। ସେ କାନ୍ଦି ପକେଇଥିଲେ ଯେ ଆଉ ତ ଜିତିବା ପାଇଁ ଧରାଖଣ୍ଡ ନାହିଁ ମୋ ପାଖରେ। କଥା ବୁଝିହେଲା କି? କିନ୍ତୁ ମଲାବେଳେ ସେ ବି କିଛି ନେଇକି ଯାଇଥିଲେ କି? କଥା ବୁଝିହେଲା କି? କି କହିଥିଲେ ତା ଚିତେ, ଟିକେ ପିଲେ, କି କହିଥିଲେ ତା ଚିତେ ଥରେ ଧର, ବୋଇଲେ ଏ ପ୍ରାଣ ଗଲେ ପିଣ୍ଡ ଛାଡ଼ି। କଥା ବୁଝିହେଲା କି? ସେ କହୁଛନ୍ତି ଯେ ତମେ ଯାହା ବି ଜିତିଥିବ, ତମ ପିଣ୍ଡରୁ ପ୍ରାଣ ଛାଡ଼ିଯିବା ପରେ ନେବେ ଯେବେ ମତେ କୋକେଇରେ କାଢ଼ି, ଯେତେବେଳେ କୋକେଇରେ କାଢ଼ିକି ନେବେ, ଦେଇଥିବ ତହିଁ ମୋସବ ଶୁଆଇ, ବେନି ପାଶେ ବେନି କରକୁ ଝୁଲାଇ, ଦୁଇ ପଟ ସାଇଡରେ କରକୁ ଝୁଲେଇକି ଶୁଆଇ ଦବ। ବୁଝିଲା କି? ସିକନ୍ଦର କହୁଛନ୍ତି ଯେ ମୁଁ ଧରା ଜିତି ସାରିଲେଣି, ଧରା ଖଣ୍ଡ ଜିତି ସାରିଲେଣି, ଆଉ ଧରା ନାହିଁ ମୋ ପାଖରେ, ଧରା ଖଣ୍ଡ ନାହିଁ ଜିତିବା ପାଇଁ, ଆଉ କ'ଣ ବା ଜିତିବି କହି ସେ କାନ୍ଦି ପକଉଛନ୍ତି। ଆଉ ସେ କହିଥିଲେ ଏତେ ସବୁ ଜିତିବା ପରେ ବି ମୁଁ କିଛି ନେଇକି ଯିବିନି, ଯେତେବେଳେ ମୁଁ ମରିବି ମତେ ମୋ ଶବକୁ ଶୁଆଇ ଦବ, ବେନି ପାଶରେ ମୋ ହାତ ଝୁଲାଇ ଦବ, ବେନି କରକୁ ଝୁଲାଇ ଦବ। ଏବେ ଲୋକ ଦେଖିବେ ଯେ ମୁଁ ଖାଲି ହାତରେ ଆସିଥିଲି ଆଉ ସେଇ ଖାଲି ହାତରେ ଯାଉଛି। ସେଇ କଥା ସେ କହୁଛନ୍ତି, ଯା ଦେଖି ଜାଣିବେ ଜଗତେ ସମସ୍ତେ, ଆସିଥିଲି ଫେରି ଗଲି ଶୂନ୍ୟ ହସ୍ତେ, ମୁଁ ଆସିଥିଲି ବି ଶୂନ୍ୟ ହସ୍ତରେ, ଫେରି ବି ଗଲି ଶୂନ୍ୟ ହସ୍ତରେ। ବୁଝିହେଲା ପିଲେ? ଏହି ମହାବାକ୍ୟ ମନେ ମନେ ହେଳି, ଏଇ ମହାବାକ୍ୟକୁ ତମେ ମାନେ ସବୁବେଳେ ଚିନ୍ତା କରିବା ଦରକାର। ସତ୍ୱଗୁଣ ଭଜ ଲୋଭ ମଦ ତେଜି, ଯେତକ ଖରାପ ଅଭ୍ୟାସ ଅଛି, ଲୋଭ ମଦ ଏସବୁକୁ ତେଜି ଦିଅ। ତେଜି ଦିଅ ମାନେ ବର୍ଜନ କର। ସତ୍ୱଗୁଣ ଭଜ, ସତ୍ୱଗୁଣ ମାନେ ଯେତେ ସବୁ ସଦ୍ଗୁଣ, ସେ ଗୁଣ ଗୁଡାକ ଅର୍ଜନ କର। ଅକାରଣେ କିମ୍ବା ତଣ୍ଡି ଅରକ୍ଷିତ, କଥା ବୁଝିହେଲା କି? ଅକାରଣେ କିମ୍ବା ତଣ୍ଡି ଅରକ୍ଷିତ, ଅସହାୟ ବ୍ୟକ୍ତିଙ୍କୁ ଅକାରଣରେ, ତଣ୍ଡି ମାନେ ପିଲେ ଅସହାୟ, ସରି, ଅରକ୍ଷିତ ମାନେ ଅସହାୟ, ତଣ୍ଡି ମାନେ ହେଉଛି ଶୋଷଣ କରିବା। ବୁଝିହେଲା କି? ତ ଇଏ କହୁଛନ୍ତି ଅକାରଣରେ କ'ଣ ପାଇଁ ଅରକ୍ଷିତ ଲୋକକୁ ତମେ ଶୋଷଣ କରୁଛ, ତଣ୍ଡୁଛ, ଶୋଷଣ କରୁଛ କ'ଣ ପାଇଁ? ଅଳ୍ପ ଦିନ ପାଇଁ ସଞ୍ଚୁ ଅଛ ବିତ୍ତ, ଏଇ ଅଳ୍ପ କିଛି ଦିନ ପାଇଁ ବିତ୍ତ ସଞ୍ଚିବା ପାଇଁ ତମେ ସେମାନଙ୍କୁ ଶୋଷଣ କରୁଛ। ବୋଲା ଜଗତେ ସିନା ଲକ୍ଷ ପୋଷି, ଲକ୍ଷ ଲକ୍ଷ ପତି ତମେ ବୋଲାଉଛ। ଫଳେ ତୁମ୍ଭେ ଜଣେ, ଫଳେ ତୁମ୍ଭେ ଜଣେ ଜଣେ ଲକ୍ଷ ଶୋଷି, ତମେ ସିନା ଲକ୍ଷ ପୋଷି ବୋଲଉଛ, ଲକ୍ଷ ପତି ବୋଲଉଛ। ଇଏ କହୁଛ ନାଇଁ, ତମେ ଲକ୍ଷ ପୋଷି ନୁହେଁ, ଲକ୍ଷ ପତି ନୁହେଁ, ତମେ ହଉଛ ଲକ୍ଷ ଶୋଷି, ଲକ୍ଷ ଲକ୍ଷକୁ ଶୋଷଣ କରି ତମେ ଲକ୍ଷପତି ବନିଛ। ଗଣିକା ଓକିଲ ଛାମୁଆ ପୋଷଣ, ବୁଝିହେଲା କି? ଛାମୁଆ ମାନେ କ'ଣ? ଖୋସାମତିଆ। ଗଣିକା ମାନେ ରୂପଜୀବୀ ବା ଯୋଉଟାକୁ ବେଶ୍ୟା କୁହାଯାଏ। ତ ଗଣିକା ଓକିଲ ଛାମୁଆ ପୋଷଣ, ତମେ ରୂପଜୀବୀ ମାନଙ୍କୁ ବା ବେଶ୍ୟା ମାନଙ୍କୁ ଓକିଲ ଛାମୁଆ, ଛାମୁଆ ମାନେ ଚାଟୁକାର, ଓକେ, ବା ଖୋସାମତିଆ ଲୋକ, ଏଇମାନଙ୍କୁ ପୋଷଣ କରୁଛ। ଏଇମାନଙ୍କୁ ପୋଷଣ କରିବା ଲାଗି ତମେ ପ୍ରଜାଙ୍କୁ ଶୋଷଣ କରୁଛ। କଥା ବୁଝିହେଲା କି? ଗଣିକା ଓକିଲ ଛାମୁଆ ପୋଷଣ ଲାଗି କର କିମ୍ବା ପ୍ରଜାଙ୍କୁ ଶୋଷଣ। ବୁଝିପାରିଲ ସମସ୍ତେ? ନେକ୍ସଟ ଟାଇମ ବୁଝିବା। ପ୍ରଜା ରକ୍ତ ସ୍ୱେଦ ଲୋତକେ ଅର୍ଜିତ ଅଭିଶପ୍ତ ରାଶି ରାଶି ପାପବିତ। ବୁଝିହେଲା କି? ସେଇ ପ୍ରଜାମାନଙ୍କ ରକ୍ତ ସ୍ୱେଦ ଲୋତକରେ, ଅଶ୍ରୁରେ ଇଏ ଅର୍ଜିତ ହେଇଥିବା ଅଭିଶପ୍ତ ରାଶି, ଏଗୁଡାକ ପାପବିତ, ପାପ ଅର୍ଜିତ ଧନ। ପ୍ରାୟଶ୍ଚିତେ ବ୍ୟୟ ନକରି ଯତନେ ପାପ ଅର୍ଜୁତ ପାପାର୍ଜିତ ଧନେ। ତମେ ପ୍ରାୟଶ୍ଚିତ କରିବା ପାଇଁ ୟାକୁ ବ୍ୟୟ କରୁନ, ତମେ ପାପ ଅର୍ଜିତ ଧନରେ ପୁଣି ପାପ ଅର୍ଜନ କରୁଛ। ବୁଝିହେଲା କି ପିଲେ? ନେକ୍ସଟ ଦେଖ, ଅର୍ଜୁ ଅଛ ସିନା କେବଳ ଦୁଷ୍କୃତ ଦୃଷ୍ଟି ମୁଖେ ଢାଳି ଯଜ୍ଞ କୁଣ୍ଡ ଘୃତ। ବୁଝିହେଲା କି? ତେଣୁ ସେ କ'ଣ କହୁଛନ୍ତି? ଅର୍ଜୁଚ ସିନା କେବଳ ଦୁଷ୍କୃତ, କେବଳ ଦୁଷ୍କୃତ ଅର୍ଜୁତ ତମେ, କେବଳ ଦୁଷ୍କୃତ ମାନେ ଖରାପ କାର୍ଯ୍ୟ ବା ପାପ କାର୍ଯ୍ୟ, ଏଇଗୁଡାକ ତମେ ଅର୍ଜନ କରୁଛ। ଦୃଷ୍ଟି ମୁଖେ ଢାଳି ଯଜ୍ଞ କୁଣ୍ଡ ଘୃତ, ହେଲା କି? ଦୃଷ୍ଟି ମୁଖେ ଢାଳି ଯଜ୍ଞ କୁଣ୍ଡ ଘୃତ। ଦୃଷ୍ଟି ମୁଖେ ମାନେ କ'ଣ ପିଲେ? ଘୃଷ୍ଟି ମାନେ ଘୁଷୁରୀ। ତେଣୁ ଘୁଷୁରୀ ମୁହଁରେ ତମେ ଯଜ୍ଞ କୁଣ୍ଡର ଘୃତ ମାନେ ଘିଅକୁ ଢାଳୁଛ ଆଉ କେବଳ ପାପ ଅର୍ଜୁଛ। ଯଜ୍ଞ କୁଣ୍ଡର ଘିଅ ଯଜ୍ଞରେ ଢଳାଯିବା ଦରକାର, କିନ୍ତୁ ତମେ ଢାଳୁଛ କାହା ଉପରେ? ଘୃଷ୍ଟି ମୁଖେ। ଘୃଷ୍ଟି ମୁଖେ ମାନେ ଘୁଷୁରୀ ମୁହଁରେ। ତେଣୁ ପାପ ଅର୍ଜିବନି ତ, ଆଉ ପାପ ଅର୍ଜିବ କିଏ? ବୁଝିଲା କି? ଘୃଷ୍ଟି ମାନେ ମନେ ରଖ ପିଲେ, ଘୃଷ୍ଟି ମାନେ ଘୁଷୁରୀ। ଏ ଅପ୍ରିୟ ସତ୍ୟେ ଛଳକୁ ନ ଧରି ନିଜ ଶ୍ରେୟ ଦେଖ ଚିତ୍ତେ ଚିନ୍ତା କରି। ଏଟା ଅପ୍ରିୟ ସତ ହେଇପାରେ, ଏ ଛଳକୁ ଧର ନାହିଁ, ନିଜ ଶ୍ରେୟ ଦେଖ ଚିତ୍ତେ ଚିନ୍ତା କରି। ଥରେ ଭାବ ପିଲେ, ଏ ଜିନିଷକୁ ତମେ ମାନେ ଚିନ୍ତା କର। ବୁଝିହେଲା କି? କ'ଣ ସେ କହୁଛନ୍ତି? ଭଗ୍ନ ଘଟୁ ଆହା ସଲିଳ ଯେସେନ, ଯେମିତି ଭାଙ୍ଗିଥିବା ଘଟୁ ମାନେ କ'ଣ? ଘଟ ମାଠିଆ କଥା ସେ କହୁଛନ୍ତି। ଭାଙ୍ଗିଥିବା ମାଠିଆରୁ ଯେମିତି ସଲିଳ, ସଲିଳ ମାନେ ପାଣି, ସରି ଯାଉଅଛି ଆୟୁ ପ୍ରତିକ୍ଷଣ, ଯେମିତି ଭାଙ୍ଗିଥିବା ମାଠିଆରୁ ଧୀରେ ଧୀରେ ପାଣି ସରିଯାଏ, ତମମାନଙ୍କର ଆୟୁ ସେଇଭଳି ସରିଯାଉଛି। ବଡ଼ କ୍ରୂର କାଳ, କାଳ ବଡ଼ କ୍ରୂର ହେଇଥାଏ, ବଡ଼ ଅବିଶ୍ୱାସୀ, ବହୁତ ଅବିଶ୍ୱାସୀ ହେଇଥାଏ। ହାବୁଡ଼ି ଯିବ ସେ ଆଚମ୍ବିତେ ଆସି, କୋଉ ସମୟରେ ଆସି କାଳ ହାବୁଡ଼ି ଯିବ ତାର ଠିକ ଠିକଣା ନାହିଁ। ଦୂରବର୍ତ୍ତୀ ଜାଣି କାଳକୁ ଯେ ହସେ, ହସି ସେ ତା ପଛେ ଆସି ଲୁଚି ବସେ। ଯିଏ ବହୁତ ଦୂରରେ କାଳ ଅଛି ଭାବିକି ହସୁଥାଏ, କାଳ ତାରି ପଛରେ ଆସି ଲୁଚିକି ବସେ। ନୀତି ବେଳେ ବୁଝି ଛାମୁରେ ହାଜର ହେବା ବିଧି ତାକୁ ନାହିଁଟି ଗୋଚର। ହେଲା କି? ତେଣୁ ଗୋଟେ ଗୋଟେ କରି ଆମେ ପୁଣି ଡିସ୍କସନ କରି ଚାଲୁଛେ। ଦେଖ ଏଠି, ନୀତି ବେଳ ବୁଝି ଛାମୁରେ ହାଜର, ହେଲା କି, ହେବା ବିଧି ତାକୁ ନାହିଁଟି ଗୋଚର। ନୀତି ବେଳ ମାନେ ପିଲେ ଦୈନନ୍ଦିନ କାର୍ଯ୍ୟ, ହେଲା କି? ଆଣ୍ଡ ଏଠି ତାପରେ ଲେଖା ହେଇଛି କ'ଣ? ବୁଝି ଛାମୁରେ ହାଜର, ତାମାନେ ଅନ୍ତିମ ବେଳ, ଶେଷ ବେଳରେ, ହେଲା କି, ଏ କାଳ କ'ଣ ହବ ତମକୁ କେତେବେଳେ ଅଗୋଚର, ନାହିଁଟି ଗୋଚର। ହେଲା କି? ନୀତି ବେଳେ ବୁଝି ଛାମୁରେ ହାଜର ହେବା ବିଧି ତାକୁ ନାହିଁଟି ଗୋଚର। ହେଲା କି? ତ ନୀତି ମାନେ କ'ଣ? ଦୈନନ୍ଦିନ କାର୍ଯ୍ୟ। ଏଇ କାର୍ଯ୍ୟ ତୁଲାଉଥିବା ସମୟରେ କେତେବେଳେ ଯେ କାଳ ଆସି ପହଞ୍ଚିଯିବ, କଥା ବୁଝିହେଲା କି, ଇଏ କାହାକୁ ବି ଗୋଚର ନାହିଁ ବା ଏଇଟା କାହାକୁ ବି ଜଣା ନାହିଁ। କେତେ ଦିନ ଖେଳୁଥିବ ଏହି ଖେଳ, ପାଖେଇ ଆସୁଛି ଯେ, ପାଖେଇ ଆସୁଛି ସେ ଅନ୍ତିମ ବେଳ। କେତେ ଦିନ ଏଇଭଳି ଖେଳ ଖେଳୁଥିବ? ଧୀରେ ଧୀରେ ଅନ୍ତିମ ସମୟ ପାଖେଇ ଆସୁଛି। ଆସୁଛି ନୀରବେ ସେହୁ ପ୍ରତିକ୍ଷଣେ, ପ୍ରତି କ୍ଷଣରେ ନୀରବରେ ସେ ତମ ପାଖକୁ ଆସୁଛି। ନିତ୍ୟଗାମୀ ରଥ ଚକ୍ର ଆବର୍ତ୍ତନେ, ପ୍ରତିଦିନ ଚକ୍ର ଘୁରିଲା ଭଳି ସେ ଘୁରି ଘୁରି ତମ ପାଖକୁ ଆସୁଛି। ଆୟୁ ସୂର୍ଯ୍ୟ ଯାଏଁ ତଳେ ଯେତେ ଗଡ଼ି, ତୁମ୍ଭ ମାୟା ଯାଏ ଛାୟା ପରି ବଢି। ବୁଝିଲା କି? ତ ଇଏ ଏଇ କଥା କହୁଛନ୍ତି ଯେ ଆୟୁ ସୂର୍ଯ୍ୟ ଯାଏ ତଳେ ଯେତେ ଗଡ଼ି, କଥା ବୁଝିହେଲା କି? ତେଣୁ ସୂର୍ଯ୍ୟ ଯେମିତି ଉଦୟ ହେବା ସହିତ ଅସ୍ତ ହୋଇଯାଆନ୍ତି, ଏ ସେୟା କହୁଛି, ଆୟୁ ସୂର୍ଯ୍ୟ ଯାଏ ତଳେ ଯେତେ ଗଡ଼ି, ଯେତେ ତମର ଆୟୁ ବଢି ଚାଲୁଛି, କାଳ ତମର ସେତିକି ନିକଟତର ହେଉଛି। ହେଲା କି? ଏବେ ମାୟା ଚେର ତଳେ ଭେଦିବ ଯେତିକି, ବୁଝିଲା କି, ମାୟାର ଚେର ଯେତିକି ତଳକୁ ଭେଦି ଚାଲିବ, ଅନ୍ତକ ରଗଡ଼େ ଝିଙ୍କିବ ସେତିକି। ବୁଝିହେଲା କି? ଶେଷରେ ସେତିକି କଷ୍ଟ ହବ। ସେ କଠିନ ଝିଙ୍କା ଝିଙ୍କିରୁ ନିସ୍ତାର, ଏଇ ଯୋଉ କଠିନ ଝିଙ୍କା ଝିଙ୍କିରୁ ଯଦି ନିସ୍ତାର ହବାକୁ ଚାହୁଁଛ, ଉଧୁରିବାକୁ ଚାହୁଁଛ, ଲାଭ ଲାଗି ଆଗୁ ହୁଅ ହୁସିଆର। ବୁଝିହେଲା କି? ଆଗରୁ ବେଳ ଥିବା ବେଳୁ ହୁସିଆର ହେଇଯାଅ। ଠିକ ଅଛି ପିଲେ, ନେକ୍ସଟ ଦେଖ। ବେଳ ଥାଉଁ ଥାଉ ଅରଜି ଧରମ, ଜନ୍ମ ଅନୁରୂପେ ଦେଖାଅ କରମ। ବେଳ ଥାଉ ଥାଉ ଧରମ ଅର୍ଜନ କର। ଯୋଉ ଜନ୍ମ ମିଳିଛି, ସେଇ ଜନ୍ମ ଅନୁରୂପେ କରମ ଦେଖାଅ, ସେଇ ଜନ୍ମ ଅନୁରୂପେ କାର୍ଯ୍ୟ କର। ଜନ୍ମ ଫଳ ଭାବେ ବଡ଼ପଣ ପାଇ, ବଡ଼ପଣ ଜନ୍ମ ଫଳ ଭାବେ ତମକୁ ମିଳିବା ଦରକାର, ଧର୍ମ କରିବା ଦରକାର ତୁମେ। ଧର୍ମ ଫଳେ ତାକୁ କର ଚିରସ୍ଥାୟୀ। ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ଧର୍ମ ରୂପକ ଏକ ପୋତ, ପୋତ ମାନେ ପିଲେ ନୌକା, ନାବ। ତେଣୁ ବିଧି ବା ଭଗବାନ ଧର୍ମ ରୂପକ ଏକ ନୌକା ଗଢ଼ିଛନ୍ତି ତରିବାକୁ ଏହି ସଂସାର ବାରିଧି। ଏ ସଂସାରର ବାରିଧି ବା ଏ ସଂସାରର ସାଗରକୁ ଅତିକ୍ରମ କରିବା ପାଇଁ ଭଗବାନ ଧର୍ମ ରୂପକ ଏକ ନୌକା ଗଢ଼ିଛନ୍ତି। ବୁଝିଲା କି? ୟାକୁ ନେଇକି ଏମସିକ୍ୟୁ କୋଶ୍ଚିନ୍ ଆସିପାରିବ। ଧର୍ମ ଏକା ସିନା ମହତ ପଣିଆ, ଦୁନିଆରେ ଗୋଟେ ମହତ ପଣିଆ ହଉଛି କ'ଣ? ଧର୍ମ ଏକା ସିନା ମହତ ପଣିଆ। ମହତ ପଣିଆ କେବଳ ଧର୍ମ ହେଇଥାଏ। ଆଉ ବଡ଼ପଣ ଅଢ଼େଇ ଦିନିଆ, ଆଉ ଯେତେ ସବୁ ଗର୍ବ, ଅହଙ୍କାର, ବଡ଼ପଣ, ଇଏ ସବୁ ଅଢ଼େଇ ଦିନିଆ। ବଡ଼ପଣ ଭାଇ ଏକା ସିନା ସେହି, ଛଡ଼ାଇ କେହି ଯା ନ ପାରଇ ନେଇ। ବୁଝିହେଲା କି? ଏକମାତ୍ର ବଡ଼ପଣ ହଉଛି ଧର୍ମ ଅର୍ଜିବା, ମହତ ପଣିଆ ଦେଖେଇବା, ଯୋଉଟା କି ମଲା ପରେ ବି ଗୋଟେ ଲୋକକୁ ଅମର କରି ରଖେ, ଆଉ ୟାକୁ କେହି ଛଡ଼େଇ ନେଇପାରିବେନି। ବୁଝିହେଲା କି? ବଡ଼ପଣ ସେହି ଅନ୍ତେ ସୁଦ୍ଧା ଯାର, ସୌରଭେ ଚହଟୁ ଥାଏ ଏ ସଂସାର। ବଡ଼ପଣ କ'ଣ? ତମେ ଯଦି ବଡ଼ପଣ ଦେଖେଇଛ, ତ ଅନ୍ତ ହବା ପରେ ବି ସୌରଭେ ମାନେ ସୁଗନ୍ଧରେ ବା ସୁବାଷ୍ପରେ ଚହଟୁଥିବ ଏ ସଂସାର, ତୁମ ନାଁ ଚାରିଆଡ଼େ ଚହଟୁଥିବ। ବଡ଼ପଣେ ସିନା ସେହି ତାକୁ ଗଣି, ଯେଉଁ ବଡ଼ପଣ ଦୁଇ ଲୋକ ସାଧିନୀ। ତ ବଡ଼ପଣ କ'ଣ? ତମେ ଗର୍ବ ଦେଖାଉଛ ଯେ ଧନ ଅଛି, ଗର୍ବ ଦେଖାଉଛ, ଅହଙ୍କାର ଦେଖାଉଛ, ଇଏ ବଡ଼ପଣ ନୁହେଁ। ବଡ଼ପଣ ହେଉଛି ଏଭଳି କର୍ମ କର, ଏଭଳି ଧର୍ମ କର୍ମ କର, ଏଭଳି କର୍ମ କର ଯେ ଯୋଉଟା ଦୁଇ ଲୋକ ସାଧିନୀ ହବ। ଦୁଇ ଲୋକ ସାଧିନୀ ମାନେ ଏ ଲୋକ ସେ ଲୋକ, ଦୁଇ ଲୋକରେ ତମ ନାଁକୁ ଅମର କରି ରଖିବ। ସେହି ସିନା ବଡ଼ପଣ ଯହିଁ ଲାଗି ଅନ୍ତକର ବଜ୍ରଦନ୍ତ ଯାଏ ଭାଙ୍ଗି। ତାମାନେ ଯଦି ବଡ଼ପଣ ସେ ଭଳିଆ ଅଛି, ଅନ୍ତକର ବଜ୍ରଦନ୍ତ ମାନେ ଯୋଉଟା ତମର ଶେଷ, ସେ ଶେଷର ଯୋଉ ବଜ୍ରଦନ୍ତ ବା ସେ ଶେଷର ଯୋଉ କଣ ଆମେ କହୁଛେ କଠୋର ଦନ୍ତ, ଇଏ କୌଣସି ପ୍ରଭାବ ତମ ଉପରେ ପକେଇବନି। ଠିକ ଅଛି। ସେହି ବଡ଼ପଣେ ବଳାଅ ମତିକି କାଳ ନ ପାରିବ ପଶିଯା କତିକି। ବୁଝିହେଲା କି? ତେଣୁ ଯଦି ଏଇଭଳିଆ ବଡ଼ପଣ ତମେ ରଖି ଚାଲିବ, କାଳ କେବେ ତମ ପାଖ ଛୁଇଁ ପାରିବନି। ଠିକ ଅଛି। ହେଳା କର ନାହିଁ ପାଇଏ ସୁବିଧା ଲଭିବାକୁ ସେହି ବଡ଼ପଣ ନିଦା। ବୁଝିହେଲା କି? ନିଦା ମାନେ କଣ? ନିଦା ମାନେ ଓଜନ, ଭାରି। ହେଲା କି? ତ ହେଳା କର ନାହିଁ ପାଇଏ ସୁବିଧା, ଏ ସୁବିଧା ପାଇ ହେଳା କର ନାହିଁ, ଲଭିବାକୁ ସେହି ବଡ଼ପଣ ନିଦା। ନିଜର ଜୀବନକୁ ବଡ଼ପଣରେ ପରିପୂର୍ଣ୍ଣ କରାଅ, ନିଜର ଜୀବନକୁ ବଡ଼ପଣରେ ଭରି ଦିଅ। ତେଣୁ ନିଦା ସେଇ ଶବ୍ଦାର୍ଥ ବେସିସରେ ୟୁଜ୍ ହେଇଛି। ସଂସାରର ତ୍ୱକ୍ସାର ବଡ଼ପଣ, ହେଲା କି? ସଂସାରର ତ୍ୱକ୍ସାର ବଡ଼ପଣ ମାନେ ଯୋଉଟା ମୂଲ୍ୟହୀନ ବଡ଼ପଣ, ଯୋଉଥିପାଇଁ ଅଯଥାରେ ଆମେ କଣ କରୁଛେ, ଗର୍ବ ଅନୁଭବ କରୁଛେ, ଧନ ଧାନ୍ୟ ୟାକୁ ନେଇକି ଯୋଉ ବଡ଼ପଣିଆ ଦେଖାଉଛେ, ସେ ସେଇଆ କହୁଛନ୍ତି ସଂସାରର ତ୍ୱକ୍ସାର ବଡ଼ପଣ, ଯୋଉ ମୂଲ୍ୟହୀନ ବଡ଼ପଣ। ଓକେ। ଲାଳସାରୁ ନିଅ ବାହୁଡ଼ାଇ ମନ, ସେଇଭଳିଆ ଲାଳସାରୁ ନିଜର ମନକୁ ବାହୁଡ଼ାଇ ନିଅ, ଫେରାଇ ନିଅ। ଉଦାସୀନ ନେତ୍ରେ ଦୁନିଆର ମାନ ଦେଖି କର ମନ ଧର୍ମେ ଏକତାନ। ବୁଝିହେଲା କି? ଉଦାସୀନ ନେତ୍ରେ, ଉଦାସୀନ ନେତ୍ରରେ ଦୁନିଆର ମାନ, ହେଲା କି? ଦୁନିଆକୁ ବୁଝ, ଦେଖି କର ମନ ଧର୍ମେ ଏକତାନ, ଧର୍ମରେ ମନ ଏକତାନ କର। ରାଜଧର୍ମେ ଆତ୍ମତତ୍ତ୍ୱେ ଦେଇମତି ଉଚ୍ଚ ହୋଇ ଲଭ ଉଚ୍ଚତର ଗତି। ହେଲା କି? ପ୍ରକୃତ ରାଜଧର୍ମ ଯୋଉଟା ସେଟା ପ୍ରଜାମାନଙ୍କ ପାଇଁ ହେଇଥାଏ, ପ୍ରଜାଙ୍କୁ ବାତ୍ସଲ୍ୟତା ଦବା ହେଇଥାଏ। ତ ଏବେ ଆମେ ଏଇ କଥା କହୁଛେ ଯେ ରାଜଧର୍ମେ ଆତ୍ମତତ୍ତ୍ୱେ ଦେଇ, ଆତ୍ମତତ୍ତ୍ୱ ମାନେ ଆମେ ପ୍ରଜାଙ୍କୁ ବାତ୍ସଲ୍ୟତା ଦବା, ପ୍ରଜାଙ୍କ ପାଇଁ ସ୍ନେହ ରଖିବା, ଇଏ ହେଇଥାଏ ପ୍ରକୃତ ରାଜଧର୍ମ। ତେଣୁ ରାଜଧର୍ମେ ଆତ୍ମତତ୍ତ୍ୱେ ଦେଇ ମତି ଉଚ୍ଚ ହୋଇ ଲଭ ଉଚ୍ଚତର ଗତି। ତେଣୁ ତମେ ଯାହା ଅଛ ତାଠାରୁ ଆଉ ଉଚ୍ଚ ଉଚ୍ଚ ବନି ଚାଲ, ଆଉ ପ୍ରଜା ଶୋଷଣ କରିବା ବନ୍ଦ କରିଦିଅ। ଇଏ ଥିଲା ପିଲେ ଆମର ବଡ଼ପଣ କାବ୍ୟ। ଆମେ ଡିଟେଲରେ କଥା ହେଲେ, ଏବେ ୟାର କୋଶ୍ଚିନ୍ ଡିସ୍କସନ୍ କରିବା। ଠିକ ଅଛି। ତ ଦେଖ କଣ କୋଶ୍ଚିନ୍ ଦେଇଛି। ଲୋଭ ମନ ତେଜି କେଉଁ ଗୁଣ ଭଜିବାକୁ କୁହାଯାଇଛି? କେଉଁ ଗୁଣ ଭଜିବାକୁ? ସତ୍ୱଗୁଣ ବା ସଦ୍ଗୁଣ। ହେଲା କି? ପୂର୍ବପୁରୁଷଙ୍କର କଣ ଭାଙ୍ଗି କେତେ କାଳ ଖାଉଥିବ ବୋଲି ପ୍ରଶ୍ନ କରାଯାଇଛି। ବୁଝିହେଲା କି? କଣ ଭାଙ୍ଗି ବିଶାଳ ପ୍ରତିଷ୍ଠା। କିଏ ଖଳ ଖଣ୍ଟ କାନକୁହା ଥିଲେ? ମନ୍ତ୍ରୀମାନେ। ବୁଝିହେଲା କି? ଘୃଷ୍ଟି ମୁଖେ ଜାଳି ଯଜ୍ଞ କୁଣ୍ଡେ ଘୃତ। ଏଠାରେ ଘୃଷ୍ଟି ଶବ୍ଦର ଅର୍ଥ କଣ କହିଥିଲି ପିଲେ? ଘୃଷ୍ଟି ମାନେ ଘୁଷୁରୀ। ଜନ୍ମାନୁସାରେ ସଂସାରେ ପାଇଥିବା ବଡ଼ପଣକୁ କିପରି ଚିରସ୍ଥାୟୀ କରିହେବ ବୋଲି କବି କହିଛନ୍ତି? କିଭଳି କରିହେବ? ଧର୍ମ ବଳରେ। ହେଲା କି? ତୁମର ଉଦାର ପିତୃଗଣ ରାଜ୍ୟକୁ କିପରି ମଣୁଥିଲା? ତୁମର ଉଦାର ପିତୃଗଣ ରାଜ୍ୟକୁ କିପରି ମଣୁଥିଲା? ଏକ ପରିବାର ପରି। କିଣିବାକୁ ଆଉ ନାହିଁ ଧରାଖଣ୍ଡ, ଏ କଥା କିଏ କହିଥିଲେ? ସିକନ୍ଦର। ତ କଣ ଏଠି ଦେଇଛି? ଆଲେକ୍ଜାଣ୍ଡର ସିକନ୍ଦର। ବୁଝିହେଲା କି ପିଲେ? ତ ନେକ୍ସଟ ଦେଖ, ଧନର ସଫଳତା କେଉଁଥିରୁ ମିଳେ? ଧନର ସଫଳତା କେଉଁଥିରୁ ମିଳେ? ସୁବ୍ୟୟରୁ। କିଏ ଅବିଶ୍ୱାସୀ? କାହାକୁ କ୍ରୂର ଓ ଅବିଶ୍ୱାସୀ ବୋଲି କୁହାଯାଇଛି? କାହାକୁ? କାଳକୁ। ସଂସାର ବାରିଧିକୁ ପାରି ହେବା ପାଇଁ ବିଧାତା କଣ ଗଢ଼ିଛନ୍ତି? ଧର୍ମର ନାବ ବା ଧର୍ମର ପୋତ। ବର୍ଣ୍ଣି ଶିଖା ପରି ଊର୍ଦ୍ଧ୍ୱଗାମୀ କିଏ? କିଏ ବର୍ଣ୍ଣି ଶିଖା ପରି ଊର୍ଦ୍ଧ୍ୱଗାମୀ? ସାମନ୍ତ ଚନ୍ଦ୍ରଶେଖର ଉତ୍କଳର ସେନାପତି, ଉତ୍କଳର ଗଜପତି, ଯୋଉ ଗଜପତି ମହାରାଜ ମାନେ ଆମ ପୂର୍ବପୁରୁଷଙ୍କ କଥା କୁହାଯାଇଛି। କାହାର ବିଶାଳ ପ୍ରତିଷ୍ଠାକୁ ବିକି ଭାଙ୍ଗି ଖାଇବା ଉଚିତ ନୁହେଁ ବୋଲି କୁହାଯାଇଛି? ପୂର୍ବପୁରୁଷମାନଙ୍କର। ଭଙ୍ଗା ମାଠିଆ ଠାରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? ଆୟୁ, ଆୟୁ ହେଲା କି? ଆଚମ୍ବିତେ ଆସି କିଏ ହାବୁଡ଼ି ଯିବ? କାଳ। ଉତ୍କଳର ସ୍ୱାମୀ ବଂଶଧର ହୋଇ, ତମେ ଉତ୍କଳର ସ୍ୱାମୀ ବା ଗଜପତିଙ୍କ ବଂଶଧର ହୋଇ ତାଙ୍କର ଗତି କିପରି ବୋଲି କବି ବର୍ଣ୍ଣନା କରିଛନ୍ତି? ଜଳଧାରା ପରି, ନିମ୍ନଗାମୀ। କବି ରାଧାନାଥଙ୍କର ବଡ଼ପଣ କବିତାଟି କେଉଁ କାବ୍ୟରୁ ଆସିଛି? ଦରବାର। ତେଣୁ ପିଲେ, ଇଏ ଥିଲା ଆମର ପୁରା ଚାପ୍ଟର ଡିସ୍କସନ୍। କିଛି କୋଶ୍ଚିନ୍ ବି ଡିସ୍କସନ୍ କଲେ। ତମକୁ ବାକି କୋଶ୍ଚିନ୍ସ ହ୍ୱାଟ୍ସଆପ୍ ଚ୍ୟାନେଲରେ ମିଳିଯିବ। ଏତିକି ହିଁ ତ ପିଲେ, ଭିଡ଼ିଓ ଏଣ୍ଡ କରୁଛି। ଭଲସେ ପଢ଼ି ଚାଲ ପିଲେ, ଏକ୍ଜାମ ପୁରା ପାଖ ଆସିଲେଣି ଭାରି। Thank you.